ବିଜେଡି ନେତାଙ୍କର ତୁଟୁନି ଖଣ୍ଡି ଓଡ଼ିଆ ପ୍ରୀତି ଚର୍ଚ୍ଚା, ଆଉ ଜଣେ ଖଣ୍ଡି ଓଡ଼ିଆଙ୍କୁ ନେତୃତ୍ୱ ଦେବାକୁ ଚାଲିଛି ପ୍ରସ୍ତୁତି। ଖଣ୍ଡି ଓଡ଼ିଆ ପାଣ୍ଡିଆନଙ୍କୁ ଗୁରୁତ୍ୱ, ବିଜେଡିକୁ କରିଛି ତଳିତଳାନ୍ତ। ନବୀନଙ୍କ ପୁତୁରାଙ୍କୁ ବିଜେଡି ନେତୃତ୍ୱ ଦେବାକୁ ଚାଲିଛି ଚକ୍ରାନ୍ତ। ଓଡ଼ିଶା ଲୋକେ ଉତ୍ତରାଧିକାରୀ ବାଛିବା ବୟାନ ଅଟେ କି ନବୀନଙ୍କ ଛଳନା, ପୁଣି ଓଡ଼ିଆଙ୍କ ଭାବାବେଗ ସହ ଖେଳିବାକୁ ବିଜେଡି କରୁଛି ଗୋଟି ଚାଳନା। ନବୀନ ନିବାସରେ ଓଡ଼ିଶାବାସୀଙ୍କ ସହ ଆଉ ଏକ ଷଡ଼ଯନ୍ତ୍ର ରଚିବାକୁ ଚାଲିଛି କି ଯୋଜନା, ଏଠାରେ ବିଜେଡି ନେତାଙ୍କର ଏହି ଭିଡ଼ ତାର ପ୍ରମାଣ। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିବା ଖବର ପ୍ରଚାରିତ ହେବା ପରେ ନବୀନ ନିବାସରେ ପହଞ୍ଚିଥିଲେ ଜଣକ ପରେ ଜଣେ ନେତା। ଚର୍ଚ୍ଚା ହେଉଛି ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ନେତୃତ୍ୱ ଦେବାକୁ ଚାଲିଛି ମସୁଧା, ଅର୍ଥାତ୍ ଏବେ ଆଉ ଜଣେ ଖଣ୍ଡି ଓଡ଼ିଆଙ୍କ ହାତରେ ବିଜେଡିକୁ ସମର୍ପି ଦେବାକୁ ହେଉଛି କି ଚକ୍ରାନ୍ତ। ଯଦି ପାୱାର ଟ୍ରାନ୍ସଫର କରିବାର ଥିଲା, ଘର ଲୋକ ତ ଥିଲେ ନା, ଯଦି ଆଜି ଭାବୁଛନ୍ତି ସେମାନଙ୍କ କଥା, ତାହେଲେ ଏ କଥାଟା 2019 ବେଳୁ କାହିଁ ଭାବିପାରିଲେନି। ଇଟ୍ସ ଏ ପାର୍ଟ ଅଫ୍ କନ୍ସ୍ପିରେସି, ଯେଉଁ ଅଣ ଓଡ଼ିଆଙ୍କ କଥା ଆମେ କହୁଛେ, ଏଇଟା ପାର୍ଟ ଅଫ୍ କନ୍ସ୍ପିରେସି ଯେ ତାଙ୍କ ମୁହଁକୁ ଦେଖିକି ଆମେ ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ସରିଲା ପରେ କିଛି ଦିନ ପରେ ଆମେ ସେ ଚୌକିଟିକୁ ହାତେଇ ନେବା। ସେଥିପାଇଁ ତ ଜଣେ ପରିବାରର ଯିଏ ଲୋକ ସିଏ ଓଡ଼ିଆ କହୁଛନ୍ତି ନ କହୁଛନ୍ତି, ଓଡ଼ିଆରେ ଜନ୍ମ ହୋଇଛନ୍ତି ନ ହୋଇଛନ୍ତି, ଯଦି ନିର୍ବାଚନର ଫଳାଫଳ ପରେ ଯଦି ମନେ ପଡ଼ୁଛନ୍ତି, ନିର୍ବାଚନ ପୂର୍ବରୁ କ'ଣ ମନେ ପଡ଼ିପାରିଲେନି। ଜଣେ ଖଣ୍ଡି ଓଡ଼ିଆଙ୍କୁ ଦଳର ଅଘୋଷିତ ସର୍ବେସର୍ବା ବନାଇବା ଯୋଗୁଁ ତଳିତଳାନ୍ତ ହେଲା ବିଜେଡି। ଓଡ଼ିଶାବାସୀ 25 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳକୁ ଗାଦିରୁ ଫୋପାଡ଼ି ଦେଲେ। ଏହି ଖଣ୍ଡି ଓଡ଼ିଆ ପ୍ରୀତି ଯୋଗୁଁ କଣ୍ଟା ବାଞ୍ଜିରେ ଲଜ୍ଜାଜନକ ପରାଜୟ ଭୋଗିଲେ ନବୀନ ଏବଂ ହିଞ୍ଜିଳିରେ ହାରୁ ହାରୁ ବର୍ତ୍ତିଗଲେ। ଖାଲି ସେତିକି ନୁହେଁ, ଏହି ଗୁଣ ପାଇଁ ରାଜ୍ୟବାସୀ ଲୋକସଭାରେ ବିଜେଡିକୁ ପ୍ରଥମ ଥର ପାଇଁ ଶୂନ କରିଦେଲେ। ତଥାପି ବୁଦ୍ଧି ଶିଖିଲେନି ନବୀନ, ପୁଣି ଓଡ଼ିଆଙ୍କ ସହ କରୁଛନ୍ତି ଛଳନା, ଆଉ କହୁଛନ୍ତି 4.5 କୋଟି ଓଡ଼ିଆ ବାଛିବେ ମୋର ଉତ୍ତରାଧିକାରୀ। ପାଣ୍ଡିଆନଙ୍କ ନାଁ କାର୍ତ୍ତିକେୟନରୁ କାର୍ତ୍ତିକ କରି ଯେପରି ଓଡ଼ିଶାବାସୀଙ୍କୁ ବୋକା ବନାଇବାକୁ ଉଦ୍ୟମ କରୁଥିଲେ, ସେହିପରି ନିଜ ଖଣ୍ଡି ଓଡ଼ିଆ ପୁତୁରାଙ୍କୁ 4.5 କୋଟି ଓଡ଼ିଆ ବାଛିଲେ ବୋଲି ଦର୍ଶାଇ ଯଦି ବିଜେଡି ନେତୃତ୍ୱ ଧରାଇ ଦିଅନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ହେବେ କି ସେ ଗ୍ରହଣୀୟ? ତାଙ୍କ ଦଳର ଯେଉଁମାନେ ସବୁ ପୁରୁଖା ନେତାମାନେ ଅଛନ୍ତି ସେମାନଙ୍କୁ ସେ ବିଶ୍ୱାସକୁ ନିଅନ୍ତି ନାହିଁ। ତେଣୁ ସେତେବେଳେ ଅରୁଣ ପଟ୍ଟନାୟକଙ୍କୁ ଆଣିକରି ଗୋଟେ ବଂଶବାଦ କଥାଟାକୁ ଆରମ୍ଭ କରିବା ଏବଂ ତାଙ୍କୁ ଆଣିକରି ଗାଦିନଶୀନ କରିବା ପାଇଁ ଗୋଟେ ଅପଚେଷ୍ଟା କରିବା ତାଙ୍କ ପକ୍ଷରେ ସମ୍ଭବ, କାରଣ ସେ ବୁଝନ୍ତି ନାହିଁ ଯେ ଓଡ଼ିଆ ଅସ୍ମିତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ସେଇଟା ବୁଝିଥାନ୍ତେ, ଆଜି କେବେ ହେଲେ କହିନଥାନ୍ତେ ଯେ ପାଣ୍ଡିଆନଙ୍କର କିଛି ଭୁଲ ନାହିଁ। ଓଡ଼ିଆ ନେତାଙ୍କ ଭିତରୁ କାହାକୁ ବିଜେଡି ନେତୃତ୍ୱ ଦେଲେ ଅନ୍ୟ ଓଡ଼ିଆ ନେତାମାନେ ଏହାକୁ ଗ୍ରହଣ କରି ନପାରନ୍ତି, ସେଥିପାଇଁ ନିଜ ପରିବାରରୁ କାହାକୁ ବିଜେଡି ନେତୃତ୍ୱ ଦେବାକୁ ନବୀନ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଖଣ୍ଡି ଓଡ଼ିଆଙ୍କୁ ନେତା ମାନିବା ହୁଏତ ବିଜେଡି ନେତାଙ୍କ ବାଧ୍ୟବାଧକତା, କିନ୍ତୁ ଓଡ଼ିଶାବାସୀ ତାକୁ ମାନିନେବାକୁ ବାଧ୍ୟ କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।